ନମସ୍କାର। ଆଜି ଆମେ ଏକ ଏମିତି ଯୋଜନା ବିଷୟରେ କଥା ହେବା, ଯାହା ଭାରତର କୋଟି କୋଟି ଚାଷୀଙ୍କ ଜୀବନ ସହ ସିଧାସଳଖ ଯୋଡ଼ି ହୋଇ ରହିଛି। ହଁ, ଆମେ କଥା ହେଉଛେ ପିଏମ୍ କିଷାନ ଯୋଜନା ବିଷୟରେ। ତେବେ ଚାଲନ୍ତୁ ଦେଖିବା, ଏହି ଯୋଜନା ପ୍ରକୃତରେ କ'ଣ ଆଉ ଏହା କେମିତି କାମ କରେ। କଳ୍ପନା କରନ୍ତୁ ତ, ପ୍ରତିବର୍ଷ 6000 ଟଙ୍କା ଠିକ୍ ଠିକ୍ ସମୟରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ। ଶୁଣିବାକୁ ସ୍ୱପ୍ନ ପରି ଲାଗୁଥିଲେ ବି ଏହା ଭାରତର ଲକ୍ଷ ଲକ୍ଷ ଚାଷୀ ପରିବାର ପାଇଁ ଏକ ବାସ୍ତବତା। ଆଉ ଏହା ହିଁ ହେଉଛି ପିଏମ୍ କିଷାନର ମୂଳ କଥା। ଆଗକୁ ଆମେ ଏହି ଯୋଜନାକୁ ପୂରାପୂରି ବୁଝିବା ପାଇଁ କିଛି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରଥମେ ଏ ଯୋଜନାଟା କ'ଣ, ତାପରେ ଏହାର ଲକ୍ଷ୍ୟ କ'ଣ, ପଇସା କେମିତି ଆସେ, କାହାକୁ ମିଳେ, ଏହାର ଫାଇଦା କ'ଣ, ଆଉ ଶେଷରେ ଏବେ ଏଥିରେ ନୂଆ କ'ଣ ଅଛି। ହଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ, ପିଏମ୍ କିଷାନ ପ୍ରକୃତରେ କ'ଣ? ଏହାର ମୂଳଦୁଆ କ'ଣ? ଆସନ୍ତୁ ସେଇଠୁ ଆରମ୍ଭ କରିବା। ଦେଖନ୍ତୁ, ଏହି ଯୋଜନା ଆରମ୍ଭ ହେଲା 24 ଫେବୃଆରୀ 2019ରେ। ଏହାକୁ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଚଳାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଏକ କେନ୍ଦ୍ରୀୟ ଯୋଜନା, ମାନେ ଏହାର ପୂରା ପଇସା 100% କେନ୍ଦ୍ର ସରକାର ହିଁ ଦିଅନ୍ତି। ହେଲେ ଏତେ ବଡ଼ ଯୋଜନାଟେ ଆଣିବାର ଦରକାର କ'ଣ ଥିଲା? ଏହାର ମୂଳ ଉଦ୍ଦେଶ୍ୟ କ'ଣ? ସରକାର ଏହାଦ୍ୱାରା କ'ଣ ହାସଲ କରିବାକୁ ଚାହୁଁଥିଲେ? ଚାଲନ୍ତୁ ସେଇଟା ଜାଣିବା। ଏହାର ଉଦ୍ଦେଶ୍ୟ ବହୁତ ସିଧାସାଧା। ଯେଉଁ ଚାଷୀ ପରିବାର ପାଖରେ ଜମି ଅଛି, ସେମାନଙ୍କୁ ଗୋଟେ ନିଶ୍ଚିତ ଆର୍ଥିକ ସହାୟତା ଦେବା। ଏମିତି ନୁହେଁ ଯେ ଏଇ ପଇସା କେବଳ ଚାଷ କାମରେ ଲାଗିବ। ବିହନ, ସାର ଏସବୁ ତ ଅଛି, କିନ୍ତୁ ଘରର ଅନ୍ୟାନ୍ୟ ଛୋଟମୋଟ ଜରୁରୀ କାମରେ ବି ଏହା ବହୁତ ସାହାଯ୍ୟ କରେ। ଆଚ୍ଛା, ଉଦ୍ଦେଶ୍ୟ ତ ଜାଣିଲେ, କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ପଇସା ଚାଷୀଙ୍କ ପାଖରେ ପହଞ୍ଚେ କେମିତି? କ'ଣ ତାର ପ୍ରକ୍ରିୟା? ଚାଲନ୍ତୁ ସେଟାକୁ ଟିକେ ସହଜରେ ବୁଝିବା। ଏଇ ଯୋଜନାର ସବୁଠୁ ମୁଖ୍ୟ ଜିନିଷ ହେଲା ଏଇ ସଂଖ୍ୟାଟା, 6000 ଟଙ୍କା। ହଁ, ପ୍ରତିବର୍ଷ ଏତିକି ଟଙ୍କା ହିଁ ଯୋଗ୍ୟ ଚାଷୀ ପରିବାରକୁ ଦିଆଯାଏ। କିନ୍ତୁ ମନେ ରଖିବାକୁ ହେବ, ଏ 6000 ଟଙ୍କା ଏକା ସାଙ୍ଗରେ ମିଳେନି। ଏହାକୁ ତିନିଟା ସମାନ କିସ୍ତିରେ ଭାଗ କରାଯାଇଛି। ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ, ଯାହାଫଳରେ ବର୍ଷସାରା ଚାଷୀଙ୍କ ହାତରେ କିଛି ନା କିଛି ପଇସା ରହେ। ଆଉ ଏ ପଇସା ପହଞ୍ଚେ କେମିତି? ସେଇଠି ଆସେ ଟେକ୍ନୋଲୋଜିର କମାଲ। ଏହାକୁ କୁହନ୍ତି ଡିବିଟି, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। କଥାଟା ପୁରା ସିଧା, ସରକାରଙ୍କ ପାଖରୁ ପଇସା ସିଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ମଝିରେ କେହି ନାହିଁ, ତେଣୁ ଡେରି ହେବାର ପ୍ରଶ୍ନ ଉଠୁନି ଆଉ ଦୁର୍ନୀତିର ସମ୍ଭାବନା ବି ବହୁତ କମ୍। ହଉ, ଟଙ୍କା କେମିତି ଆସେ ଜାଣିଲେ। ଏବେ ଆସିବା ସବୁଠୁ ବଡ଼ ପ୍ରଶ୍ନ ପାଖକୁ। ଏ ପଇସା ମିଳିବ କାହାକୁ? କିଏ ଏହାର ହକଦାର ଆଉ କିଏ ନୁହେଁ? ଏଇଟା ଜାଣିବା ବହୁତ ଦରକାର। ଦେଖନ୍ତୁ, ନିୟମ ବହୁତ ସ୍ପଷ୍ଟ। ଯେକୌଣସି ଚାଷୀ ପରିବାର, ଯାହାଙ୍କ ପାଖରେ ଚାଷ ଜମି ଅଛି, ସେମାନେ ଯୋଗ୍ୟ। କିନ୍ତୁ କିଛି ଲୋକଙ୍କୁ ଏଥିରୁ ବାହାରେ ରଖାଯାଇଛି, ଯେମିତିକି ଏହାର ଲାଭ ପ୍ରକୃତରେ ଯିଏ ଅଭାବୀ ତା ପାଖରେ ପହଞ୍ଚିପାରିବ। ଯେମିତିକି ବଡ଼ ବଡ଼ ସରକାରୀ ଅଫିସର, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି, କିମ୍ବା ଡାକ୍ତର, ଓକିଲ, ଏମାନଙ୍କୁ ଏହା ମିଳିବନି। ଏପରିକି ଯେଉଁମାନେ ମାସକୁ 10,000ରୁ ଅଧିକ ପେନ୍ସନ୍ ପାଆନ୍ତି, ସେମାନେ ବି ଏଥିରୁ ବାଦ୍ ପଡ଼ିବେ। ଆମେ ଏତେ ସବୁ ତଥ୍ୟ, ପ୍ରକ୍ରିୟା ବିଷୟରେ ଜାଣିଲେ, ହେଲେ ଏସବୁର ପ୍ରକୃତ ମାନେ କ'ଣ? ଏଇ 6000 ଟଙ୍କା ଜଣେ ଚାଷୀର ଜୀବନରେ କି ପ୍ରଭାବ ପକାଉଛି, ସେଇଟା ବୁଝିବା ବହୁ ଜରୁରୀ। ଏହାର ପ୍ରଭାବ ବହୁତ ବଡ଼। ପ୍ରଥମ କଥା, ଏହା ଚାଷୀଙ୍କୁ ଗୋଟେ ଆର୍ଥିକ ସ୍ଥିରତା ଦେଉଛି। ମହାଜନ ପାଖକୁ ଦୌଡ଼ିବା କମ୍ ହୋଇଯାଉଛି। ଦ୍ୱିତୀୟରେ, ହାତରେ ପଇସା ଆସିଲେ ଭଲ ବିହନ, ଭଲ ସାର କିଣିବାକୁ ସାହସ ଆସେ। ଫଳରେ ଫସଲ ଭଲ ହୁଏ। ଆଉ ସବୁଠୁ ବଡ଼ କଥା, ଏହା ଗୋଟେ ସାମାଜିକ ସୁରକ୍ଷା ଭଳି କାମ କରେ। କୌଣସି ବି ବିପଦାପଦ ବେଳେ ଏହା ଗୋଟେ ବଡ଼ ଭରସା। ତେଣୁ ଏହି କଥାଟି ଏକଦମ ଠିକ୍ ଯେ ପିଏମ୍ କିଷାନ ଖାଲି ଗୋଟେ ପଇସା ଦେବା ଯୋଜନା ନୁହେଁ। ଏହା ପ୍ରକୃତରେ ଟେକ୍ନୋଲୋଜି ବ୍ୟବହାର କରି ଚାଷୀଙ୍କର କଲ୍ୟାଣ କରିବା ଆଉ ସାମାଜିକ ନ୍ୟାୟ ଦେବାର ଗୋଟେ ବହୁତ ବଡ଼ ଉଦାହରଣ। ହଉ, କିନ୍ତୁ କୌଣସି ଯୋଜନା ତ ଗୋଟେ ଜାଗାରେ ରହିଯାଏନି, ସମୟ ସହ ବଦଳେ। ତେବେ ପିଏମ୍ କିଷାନରେ ଏବେ ନୂଆ କ'ଣ ସବୁ ଆସିଛି? ଚାଲନ୍ତୁ ସେ ବିଷୟରେ ଜାଣିବା। ମୁଖ୍ୟତଃ ଦୁଇଟା ବଡ଼ ଅପଡେଟ୍ ଅଛି। ପ୍ରଥମେ ହେଲା, ଇ-କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ଏହାର ମାନେ ଆଧାର କାର୍ଡ ଦ୍ୱାରା ଯାଞ୍ଚ ହେବ, ଯେମିତି ଭୁଲ ଲୋକ ପାଖକୁ ପଇସା ନ ଯାଏ ଆଉ ପ୍ରକୃତ ହିତାଧିକାରୀ ହିଁ ଲାଭ ପାଆନ୍ତି। ଆଉ ଦ୍ୱିତୀୟରେ, ଗୋଟେ ମୋବାଇଲ ଆପ୍ ବି ଆସିଛି। ଏବେ ଚାଷୀମାନେ ନିଜ ଫୋନ୍ରେ ହିଁ ନିଜ ପେମେଣ୍ଟ ଷ୍ଟାଟସ୍, ବାକି ସବୁ ତଥ୍ୟ ସହଜରେ ଦେଖିପାରିବେ। ତେବେ ଏସବୁ ଦେଖି ସାରିବା ପରେ ମନରେ ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ଡିବିଟି ଆଉ ଇ-କେୱାଇସି ଭଳି ଟେକ୍ନୋଲୋଜି ଏତେ ବଡ଼ ପରିବର୍ତ୍ତନ ଆଣିପାରୁଛି, ତେବେ ଭବିଷ୍ୟତରେ କ'ଣ ହେବ? ଭାରତରେ ଚାଷୀଙ୍କ ପାଇଁ ସହାୟତା ଯୋଜନାର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ? ଏହାପରେ ଆଗକୁ କ'ଣ? ଏଇଟା ଏକ ବଡ଼ ପ୍ରଶ୍ନ, ଯାହା ଉପରେ ଭାବିବା ନିହାତି ଆବଶ୍ୟକ।